23 ବର୍ଷର ଅସ୍ଥିର ସରକାର ଅପାରଗତା। ବାଲେଶ୍ୱରରେ ଶିଶୁ ବିକାଶ ଯୋଜନାରେ ଚରମ ବ୍ୟବସ୍ଥା। ଜିଲ୍ଲାରେ ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। କୁନି କୁନି ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବିଜେଡି ସରକାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ପଞ୍ଚୁରୁଖି ଗାଁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ୟୁନିଫର୍ମରେ ବସି ଧ୍ୟାନ ଦେଇ ପଢ଼ୁଥିବା ପିଲାଙ୍କୁ ଦେଖିଲେ ସ୍ପଷ୍ଟ ବୁଝି ହେଉଛି ଏମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। କିନ୍ତୁ ଏ କେନ୍ଦ୍ରର ଅବସ୍ଥା ଦେଖନ୍ତୁ, ପିଲାଙ୍କ ଆଡ଼କୁ ପାଣି ମାଡ଼ି ଆସୁଛି, ପାଖରେ ଭର୍ତ୍ତି ଅଳିଆ ଆବର୍ଜନା। ଏମିତି ଅବସ୍ଥାରେ ଆମ ପିଲା ପଢ଼ିବେ ଆଉ ଆଗକୁ ବଢ଼ିବେ? ଏ ତ ଭାତହାଣ୍ଡିରୁ ଗୋଟିଏ। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ଅବସ୍ଥା ଏମିତି, ଅଧାରୁ ଅଧିକ କେନ୍ଦ୍ରର ନିଜସ୍ୱ ଘର ନାହିଁ। ଭଡ଼ା ଘରେ ଓ କମ୍ୟୁନିଟି ସେଣ୍ଟରରେ ଗଢ଼ା ହେଉଛି ନିଷ୍ପାପ ଶିଶୁଙ୍କ ଭବିଷ୍ୟତ। ନାହିଁ ସେଣ୍ଟର, ନାହିଁ ଘର, ନାହିଁ ସିଆର୍ସି ସେଣ୍ଟର। କ୍ଲବ ଛୁଆ ରହନ୍ତି, ଏବେ ରହୁନାହାନ୍ତି, 10 ବର୍ଷ ହେଲା ଆଉ ମୁଁ କଲା ଦିନରୁ ଆଉ। ଆଉ ସେଠି ବି ଭତ୍ତା ଦିଆହେଉଛି ସେଇଠି, ଆଉ ପାଣିର ସବୁ ହେଉଛି, ପାଣି ସୁବିଧା ନାହିଁ, ପାଇଖାନା ନାହିଁ, ଆଉ ରୋଷେଇ ଘର ନାହିଁ। ଗୋଟେ ଘର ଅଛି ଆଉ, କିନ୍ତୁ ଇଲେକ୍ଟ୍ରି ଅଛି, ଟ୍ରାନ୍ସଫର୍ମର ନା ଇଲେକ୍ଟ୍ରି ଅଛି, କିନ୍ତୁ ପଛପଟ ଟ୍ରାନ୍ସଫର୍ମର କିଛି ସୁବିଧା ଅସୁବିଧା ହେଲା ବେଳକୁ ଭାରି ଡର ଲାଗୁଛି। ସେଇଭଳିଆ ଆମେ ଆଡ଼ଜଷ୍ଟ କରିନେଉଛୁ ଛୁଆଙ୍କୁ ଟିକେ, ଆଉ ହେଲ୍ପର ଅଛି। ଆଉ ସ୍କୁଲ ଛୁଟି ହେଲା ବେଳକୁ ଘରୁ ପାଣି ନେଉଛୁ, ନହେଲେ ପାଖ ଘରୁ କେତେ ତ ପାଣି ବ୍ୟବସ୍ଥା ନାହିଁ। ଯେଉଁଠି ଘର ନାହିଁ ସେଠି ବାକି ମୌଳିକ ସୁବିଧା କଥା ପଚାରେ କିଏ? ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ, ପାଣି କି ପାଇଖାନା ନାହିଁ। ସରକାରୀ ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଚାଲିଛି ମୋଟ 4,220 ଅଙ୍ଗନବାଡ଼ି କେନ୍ଦ୍ର। 2,287 କେନ୍ଦ୍ରର ନିଜସ୍ୱ ଘର ଅଛି, 641 ଘର କାମ ଚାଲିଛି, 570 ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୌଣସି ଜମି ଚିହ୍ନଟ ବି ହୋଇନାହିଁ। ଜିଲ୍ଲାରେ ମାତ୍ର 1280 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ହୋଇଛି। ସେହିପରି ସୋର ବ୍ଲକରେ ମୋଟ 328 ଅଙ୍ଗନବାଡ଼ି କେନ୍ଦ୍ରରୁ 168 ଘର ଅଛି, ମାତ୍ର 40 କେନ୍ଦ୍ରରେ ରହିଛି ବିଦ୍ୟୁତ ସଂଯୋଗ। ଏମିତି ଅବସ୍ଥାରେ ପିଲାଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ମିଳୁଥିବ ତାହା ସ୍ପଷ୍ଟ ଅନୁମେୟ। ସରକାର ଘର କା ମିଳିନେ ସିନା ଛୁଆନେ ରହିବେ ଇଏ କରିବେ, ସରକାର ତ କିଛି ନାହିଁ। ଆଉ ଯେଇଠି ପଢ଼ୁଥିଲେ ସେଠି ଭାଙ୍ଗା ଘର, ଆଉ ବର୍ଷାର ଉଦ୍ଧା ହେଇଗଲେ ଛୁଆନେ, ତ ମଉସା ଯାଇକି କହିଲେ ଯେ ଏଠି ନା ଆମର ଘର ପଢ଼ିବ, ଚାଲ ଛୁଆଙ୍କୁ ଗୋଟେ ଛୁଆଙ୍କୁ ଘର ଗୋଟେ ଜାଗା ଗୋଟେ ଦେଇକି ଘର ଫର କରିଦେନେ ସିନା ଛୁଆନେ ଯାଇକି ପଢ଼ାପଢ଼ି କରି, ସେ ବେଶୀ ନ ଗୋଟେ ବଡ଼ିକି ଗୋଟେ ଘର ଗୋଟେ ଛୁଟିଆ ଘର କରିଦେନେ, ଜିନିଷପତ୍ର ରହିବ, ଛୁଆନେ ଗୋଟେ ବଡ଼ ଘର କରିଦେନେ, ଛୁଆନେ ପଢ଼ାପଢ଼ି କରିବେ। ବାଲିଆପାଳରେ 387 କେନ୍ଦ୍ରରୁ 179, ବସ୍ତାରେ 329ରୁ 193, ଭୋଗରାଇରେ 371 କେନ୍ଦ୍ରରୁ 221 ଓ ଭୋଗରାଇ ରୁରାଲରେ 171 କେନ୍ଦ୍ର ମଧ୍ୟରୁ 88 ନିଜସ୍ୱ ଘର ରହିଛି। ଜଳେଶ୍ୱର ବ୍ଲକ ମ୍ୟୁନିସିପାଲିଟିରେ ମୋଟ 380 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ମାତ୍ର 251ର ନିଜସ୍ୱ ଘର ଅଛି। ବାଲେଶ୍ୱର ଜିଲ୍ଲାପାଳ କହୁଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସବୁ ଅଙ୍ଗନବାଡ଼ି ଘର ବିଦ୍ୟୁତ ଓ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଦୁର୍ବଳତା ଅଛି କହିହେବନି ଯେ ପୁରା ନାହିଁ, କିନ୍ତୁ ଯେହେତୁ ବହୁତ ଗୁଡ଼ା ଅଙ୍ଗନବାଡ଼ି ଖୋଲୁଛି, ବହୁତ ଗୁଡ଼ାକ ମାଷ୍ଟର ସବୁ ଇଏ ହୋଇଛନ୍ତି, ତ ସେମାନଙ୍କୁ ଏନଗେଜ୍ କରିବା ସହିତ ତାଙ୍କର ସେଣ୍ଟର ଘର ତିଆରି କରିବା ପାଇଁ ମାନେ ସେମିତି ଜାଗା ସବୁ କଥା ବୁଝିବା ଉଚିତ ଅଛି। ତଥାପି ଆମେ ଆମକୁ ନିଜେ ନିଜକୁ ହ୍ୟାଣ୍ଡେଲ୍ କରିକି ଆମେ ଆଡ଼ଜଷ୍ଟ କରିକି ଚାଲିଛୁ, ଯେ ଆମେ ଅଙ୍ଗନବାଡ଼ି ଠିକ୍ ଭାବରେ ଚାଲୁ, ଯାହାର ସେଣ୍ଟର ନାହିଁ ସେ ସେଣ୍ଟର ପାଇଁ ଜାଗା ଠିକ୍ କରାଯାଉ, ସମସ୍ତଙ୍କୁ ମାନେ ସୁବିଧା ଦିଆଯାଉ, ସେ ଭଲ ଭାବରେ ପିଲାମାନଙ୍କୁ ନେଇକି ତାର ସ୍କୁଲ ମାନେ ସେ କାର୍ଯ୍ୟ ପରିଚାଳନା କରିପାରୁ। ବହୁତ ଶୀଘ୍ର ଇଏ ବର୍ଷ ଶେଷ ସୁଦ୍ଧା, ମେ ବି ଏ ଫାଇନାନ୍ସିଆଲ ଇୟର ଶେଷ ସୁଦ୍ଧା, ଯେଉଁଠି ଯେଉଁଠି ବହୁତ ହି ଖରାପ କଣ୍ଡିସନରେ ଅଛି ସେଠି ତ ନିଶ୍ଚୟ ଅଙ୍ଗନବାଡ଼ି ଘର କରାଦେବ। ଇଲେକ୍ଟ୍ରିସିଟିର କଥା ଅଛି, ତ ଇଲେକ୍ଟ୍ରିସିଟିର କଥା ପାଇଁ 5,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଦେଇଛି ପ୍ରତି ଇଲେକ୍ଟ୍ରିସିଟି ପାଇଁ। ଆମର 850 ଆମେ ଆପ୍ଲାଏ କରିଥିଲୁ, ସେ ଭିତରେ 350 ଇଲେକ୍ଟ୍ରିଫିକେସନ ଅଲରେଡ଼ି ଟିପିଏନ୍ଏଲ୍ କରିଦେଇଛି, ଆଉ ସେ ଆସ୍ୟୋର କରିଛନ୍ତି କେମିତି ହେଲା 15 ନଭେମ୍ବର ସୁଦ୍ଧା ଏ 850 କମ୍ପ୍ଲିଟ୍ କରିଦେବେ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଏମିତି ଅବସ୍ଥା ଖୋଲି ଦେଉଛି ରାଜ୍ୟ ସରକାରଙ୍କ ମୁଖା। ଜନକଲ୍ୟାଣ ନାଁରେ ବିଜେଡି କରୁଥିବା ମିଛ ପ୍ରଚାରର ପର୍ଦ୍ଦାଫାସ ହୋଇଛି। ପ୍ରଶ୍ନ ହେଲା, ଯଦି ଉପକୂଳରେ ସ୍ଥିତି ଏମିତି, ତେବେ ଉପାନ୍ତ ଜିଲ୍ଲା ଗୁଡ଼ିକରେ ଅବସ୍ଥା କ'ଣ? ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି, ସୋରରୁ ଗୟାଧର ସାହୁ ଓ ଜଳେଶ୍ୱର ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।